ସୋନି କିଚେନକୁ ସ୍ୱାଗତ କରୁଛି। ମୁଁ ସୋନି। ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଚିକେନର ରେସିପି ଆଉ ୱେଟ୍ ଲସ୍ ପାଇଁ ପୁରା ହେଲ୍ଦି ସୁପର ରେସିପି, ଡେଲିସିୟସ୍ ରେସିପି, ପୁରା ଚଟପଟା ବି, ବହୁତ ହେଲ୍ଦି, ନୋ ତେଲ ମସଲା। ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ଏଇ ରେସିପିଟି ହେଉଛି ବହୁତ, ମାନେ ତେଲ ମସଲା ତ ବିଲକୁଲ ହିଁ ପଡ଼ିନି ଆଉ ବହୁତ ହେଲ୍ଦି। ତ ସେଥିପାଇଁ ମୁଁ ପ୍ରଥମେ ପ୍ୟାନ୍ ବସେଇକି ଦେଇଦେଇଛି ଗୋଟେ ବଟର୍ ଆଉ ପୁରା ଚୁନ ଚୁନ କରିକି, ପୁରା ଟିକ ଟିକ କାଟିକି ଦେଇଛି ରସୁଣ ଆଉ ଟିକେ ଚିଲି ଫ୍ଲେକ୍ସ। ଆପଣଙ୍କର ଯଦି ରାଗ ଦରକାର, ତାହେଲେ ଅଧିକ ଟିକେ ଚିଲି ଫ୍ଲେକ୍ସ ଦେବେ। ତ ମୁଁ ଏଠି ଅଳ୍ପ ଦେଇଛି। ତାକୁ ଦେଇକି ଗୋଳେଇ ଦେବା। ତାକୁ ବେଶୀ ଭାଜିବେନି ତ। ଚିକେନ୍ ସିଝିବା ଭିତରେ ସିଏ ରସୁଣ ଅଲରେଡ଼ି ଭାଜି ହେଇଯିବ। ତେବେ ବୋନଲେସ୍ ଚିକେନ୍ ଦେଇକି ଚଲେଇବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇକି ତାକୁ ଆମେ ଏବେ ଲିଡ଼୍ରେ କଭର୍ କରିଦେବା। 10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ଭିତରେ ଆମର ସିଝିଯିବ ଆଉ ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି ହେଇକି ବଢ଼ିଆ ସେ ରେଡ଼ି ହେଇଯିବ ବଟର୍ ଗାର୍ଲିକ୍ ଚିକେନ୍, ଯେଉଁଟାକି ବହୁତ ହେଲ୍ଦି ରେସିପି, ବହୁତ ଟେଷ୍ଟି, ଚଟପଟା। ୱେଟ୍ ଲସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ରେସିପି ବହୁତ ହେଲ୍ପଫୁଲ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ଧନିଆ ପତ୍ର ଦେଇକି ସର୍ଭ କରୁଛି। ଫାଳେ ଲେମ୍ବୁ ବି ଟିକେ ଚିପୁଡ଼ି ଦେଇଛି, ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଚାଲନ୍ତୁ ଆମେ ଟେଷ୍ଟ କରିବା। ତ ଆପଣ କାହିଁକି ରହିଲେ? ଆପଣମାନେ ବି ଟ୍ରାଏ କରନ୍ତୁ। ରହିଲି, ବାଏ।